ନମ୍ବର 1 ବାପା ମା ଓ ଭଉଣୀକୁ ମାରି ମନଗଳା କାହାଣୀ ରଚିଥିଲା ପୁଅ ଝିଅକୁ ଅଧିକ ଭଲ ପାଉଥିଲା ବୋଲି ଘଟାଇଲା ଏମିତି କାଣ୍ଡ। ଦକ୍ଷିଣ ଦିଲ୍ଲୀର ସରାଇ ଅଞ୍ଚଳ ଦେବବାଲି ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗରର ପୁଅ। ବୁଧବାର ସକାଳୁ ସକାଳୁ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପୋଲିସ ଦୀର୍ଘ ପଚରା ଉଚରା ପରେ ପୁଅକୁ ଜେରା କରିବାରୁ ସବୁ କଥା ଉଗାଳିଛି। ପୋଲିସ ମୁତାବକ ଦକ୍ଷିଣ ଦିଲ୍ଲୀର ନେବ ସରାଇ ଅଞ୍ଚଳରେ ରହୁଥିବା ରାଜେଶ କୁମାର ଓ କମଳ ଝିଅ କବିତାକୁ ଗତକାଲି ଘରେ ହତ୍ୟା କରାଯାଇଥିଲା। ବୁଧବାର ରାଜେଶ ଓ କବିତାଙ୍କ ବିବାହ ବାର୍ଷିକ ଥିଲା। ପୁଅ ସକାଳୁ ଜମିରୁ ଫେରି ସାହି ପଡ଼ିଶାଙ୍କୁ ତା ବାପା ମା ଓ ଭଉଣୀକୁ କେହି ହତ୍ୟା କରିଥିବା କଥା କହିଥିଲେ। ପୋଲିସ ଘଟଣାରେ ଲୁଟପାଟ ନେଇ ସନ୍ଦେହ କରି ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ କରିଥିଲେ। ନମ୍ବର 2 ପିଏମ୍ କିଷାନ ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା ଚେକ୍ କରନ୍ତୁ ଷ୍ଟାଟସ୍। ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ପ୍ରମୁଖ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ହେଉଛି ଭାରତରେ କ୍ଷୁଦ୍ର କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଯୋଗ୍ୟ କୃଷକମାନେ ପ୍ରତ୍ୟେକ ବର୍ଷ 3ଟି କିସ୍ତିରେ 2000 ଲେଖାଏଁ ଟଙ୍କା ପାଆନ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାନ୍ତି ସରକାର। ଏହି ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। 5 ଅକ୍ଟୋବର କିଷାନ ସମ୍ମାନ ନିଧି 18ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ କୃଷକମାନେ କିଷାନ ସମ୍ମାନ ନିଧିରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସବିଶେଷ ତଥ୍ୟ ଅନୁଯାୟୀ 19ତମ କିସ୍ତି ପାଇଁ ଫଣ୍ଡଟି ଫେବୃଆରୀ 2025ର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇପାରେ। ନମ୍ବର 3 ବିଶ୍ୱକୁ ସ୍ତବ୍ଧ କଲା ଭାରତ, ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ପୁଟିନ। ଭାରତ ପୁଣି ଥରେ ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଥର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଅର୍ଥନୈତିକ ପଦକ୍ଷେପକୁ ବିଶେଷ କରି ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଭାରତରେ କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ପାଇଁ ସ୍ଥାୟୀ ପରିସ୍ଥିତି ସୃଷ୍ଟି ଉପଲକ୍ଷେ ସରକାରଙ୍କ ଉଦ୍ୟମ ପାଇଁ ସେ ଭାରତ ସରକାର ଏବଂ ଏହାର ନେତୃତ୍ୱରେ ପ୍ରଶଂସା କରିଥିଲେ। ସ୍କରରେ ବିଟିଭି ନିବେଶ ଫୋରମକୁ ସମ୍ବୋଧନ କରି ଭ୍ଲାଦିମିର ପୁଟିନ ରୁଷିଆର ଆମଦାନୀ ପ୍ରତିସ୍ଥାପନ କାର୍ଯ୍ୟକ୍ରମ ଏବଂ ଭାରତର ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଏବଂ ରୁଷିଆ ମଧ୍ୟରେ ସମାନତା ଆଙ୍କିଛନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ଭାରତର ନେତୃତ୍ୱ ଏହାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ନୀତି ଉପରେ ଧ୍ୟାନ ଦେଇଛନ୍ତି। ନମ୍ବର 4 ଭାରତରେ ବାଂଲାଦେଶ ବିରୋଧରେ ରାଜନୀତି ଯୋଗୁଁ କ୍ଷତି ହେବ ସୂଚନା ପରାମର୍ଶଦାତା। ବାଂଲାଦେଶ ଏବଂ ଭାରତ ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ଦେଖାଯାଇଛି। ଏହି ସମୟରେ ବାଂଲାଦେଶ ବର୍ତ୍ତମାନକାଳୀନ ସରକାର ଭାରତରେ ରାଜନୈତିକ ନେତୃତ୍ୱ ବାଂଲାଦେଶ ସହ ଜଡ଼ିତ ପ୍ରସଙ୍ଗକୁ ଘରୋଇ ରାଜନୈତିକ ଲାଭ ପାଇଁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଶେଖ୍ ହସିନା ବିରୋଧରେ ବିରୋଧର ନେତୃତ୍ୱ ନେଇଥିବା ନାହିଦା ଇସଲାମ ଜଣେ ଛାତ୍ର ନେତା। ନାହିଦା ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଅତ୍ୟାଚାର ବିଷୟରେ ଉଲ୍ଲେଖ କରିନାହାନ୍ତି। ତେବେ ତାଙ୍କ ବିବୃତ୍ତି ଏହା ସ୍ପଷ୍ଟ ହୋଇଛି ଯେ ସେ ଚାହୁଁନାହାନ୍ତି ଯେ ଭାରତରେ ଏହା ବିଷୟରେ ଆଲୋଚନା କରାଯାଉ। ଦୁଇ ଦେଶ ମଧ୍ୟରେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇ ନାହାନ୍ତି ବାଂଲାଦେଶ ବିରୋଧରେ ମିଥ୍ୟା ପ୍ରଚାର ବନ୍ଦ କରିବାକୁ ଭାରତକୁ ଅନୁରୋଧ କରିଛନ୍ତି। ନମ୍ବର 5 କେହି ଦଖଲ କରିପାରିବେ ନାହିଁ ଆଦିବାସୀ ଜମି, କହିଲେ ରାଜସ୍ୱ ମନ୍ତ୍ରୀ। ଭୂ ସଂସ୍କାର ଆଇନ 1960 ଅନୁସାରେ ଯଦି କେହି ଆଦିବାସୀ ଜମି କିଣନ୍ତି, ତାଙ୍କୁ ବେଆଇନ ଘୋଷଣା କରି ଉଚ୍ଛେଦ ପ୍ରକ୍ରିୟା ଜରିଆରେ ସମ୍ପୃକ୍ତ ଆଦିବାସୀ ଲୋକଙ୍କୁ ଜମି ଫେରସ୍ତ ନିୟମ ରହିଛି। ଏଭଳି 454 ମାମଲା ବିଚାରାଧୀନ ଅଛି। କେହି ଅଣ ଆଦିବାସୀ ଯଦି ଆଦିବାସୀ ଜମି କିଣନ୍ତି, ତାଙ୍କୁ ବିଚାର କରିବା କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଭଳି 881 ମାମଲା ବିଚାରାଧୀନ ଅଛି। ଯଦି ଚଞ୍ଚଲତା କରି ଯଦି ଆଦିବାସୀ ଜମି ନିଆଯାଇଥାଏ, ତାହେଲେ ଆବଶ୍ୟକତାକୁ ବିଚାର କରିବା କ୍ଷମତା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ବିଚାର ନ ହୁଏ, ଉପଜିଲ୍ଲାପାଳ ଏହାକୁ ଅସିଦ୍ଧ ଘୋଷଣା କରିପାରିବେ। ଏଭଳି 12279 ମାମଲା ବିଚାରାଧୀନ ବୃଦ୍ଧିକୁ ଗୃହ, ରାଜସ୍ୱ ଓ ବିପର୍ଯ୍ୟୟକୁ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗ୍ରହଣରେ ଉତ୍ତର ରଖିଛନ୍ତି। ନମ୍ବର 6 ଗୁହାଳରୁ ଗାଈକୁ ଘୋଷାଡ଼ି ନେଇ ମାରି ଖାଇଥିଲା ମହାବଳ, କ୍ୟାମେରାରେ ହେଲା କଏଦ। ବନ ବିଭାଗ ଟ୍ରାପ୍ କ୍ୟାମେରାରେ କଏଦ ହେଲା ମହାବଳ। ବୁଧବାର ସନ୍ଧ୍ୟାରେ ଅନ୍ଧାରିଜଳା ନିକଟରେ କାଜୁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଖିଞ୍ଜିଥିଲା ବନ ବିଭାଗ। ମଙ୍ଗଳବାର ବିଳମ୍ବିତ ରାତିରେ ଜାକଜ ସରୋବରଙ୍କ ଗୁହାଳରୁ ଗାଈକୁ ଘୋଷାଡ଼ି ନେଇ ଖାଇଲା ପରେ ବଳକା ଛାଡ଼ି ପଳାଇଥିଲା ମହାବଳ। ପୁଣି ଥରେ ଆସି ଖାଇବାର ଅନୁମତି କରି କ୍ୟାମେରାରେ ଖିଞ୍ଜିଥିଲେ ବନ ବିଭାଗ ଅଧିକାରୀ। ମୋଟ 5ଟି କ୍ୟାମେରା ଖଞ୍ଜା ଯାଇଥିବା ବେଳେ ସେଥିମଧ୍ୟରୁ 4ଟି କ୍ୟାମେରାରେ ବାଘର ଫଟୋ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଥରେ ଆସିଥିବା ବେଳେ ବିଳମ୍ବିତ ରାତିରେ ଆସିଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତ ବର୍ଷ ଠିକ୍ ଏହି ସମୟରେ ମହାରାଷ୍ଟ୍ରରୁ ଆସିଥିବା ବାଘ ଏବେ ବି ସେହି ମହାବଳ ବାଘ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ରିଏଲ ଇଷ୍ଟେଟର ହଟସ୍ପଟ୍ ପାଲଟିଲା ପୁରୀ, ସାରା ଦେଶରେ ଦ୍ୱିତୀୟ। ଦେଶ ମଧ୍ୟରେ ଧାର୍ମିକ ପର୍ଯ୍ୟଟନ ଯୋଗୁଁ ଏବେ ଧାର୍ମିକ ସ୍ଥଳଗୁଡ଼ିକରେ ବାସଗୃହ ଚାହିଦା ଦ୍ରୁତ ପରିବର୍ତ୍ତନ ହୋଇଛି। ରାଜ୍ୟରେ
ପୁରୀରେ ଏହାର ପ୍ରତିଫଳନ ଦେଖାଦେଇଛି। ପୁରୀ ଏକ ଲୋକମାନଙ୍କ ଘର କିଣିବାକୁ ବିଶେଷ ଆଗ୍ରହ ଦେଖାଦେଉଛି। ଫଳରେ ଏହାର ରିଏଲ୍ ଇଷ୍ଟେଟର ହଟ୍ସ୍ପଟ୍ ପାଲଟିଛି। ଏଠାରେ ଘର ଚାହିଦା ସହ ପ୍ରପର୍ଟି ଦାମ ମଧ୍ୟ ବଢ଼ୁଥିବା ମ୍ୟାଜିକ୍ ବ୍ରିକ୍ରୁ ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ ପୁରୀରେ ଘର ଚାହିଦା ଏବେ 52% ବୃଦ୍ଧି ହୋଇଛି। ଏଠାରେ ବର୍ଗ ଫୁଟ ପିଛା ଦର 6,114 ଟଙ୍କା। ବର୍ଷକ ମଧ୍ୟରେ ଏହି ଦରରେ 30% ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ବାସଗୃହ ଚାହିଦା ବୃଦ୍ଧିରେ ପୁରୀ ଦ୍ୱିତୀୟ ସ୍ଥାନରେ ରହିଛି। ଲୋକ କେବଳ ରହିବା ଲାଗି ଘର କିଣୁନାହାନ୍ତି। ଦୀର୍ଘକାଳୀନ ନିବେଶ, ଭଡ଼ା, ହଲିଡ୍ ହୋମ୍, ସ୍ୱଳ୍ପକାଳୀନ ରହିବ ଗ୍ରହଣ ଭାବେ ବ୍ୟବହାର କରିବାକୁ ଏଭଳି ଘର କିଣୁଛନ୍ତି ଲୋକେ। ନମ୍ବର 8 ମହଙ୍ଗା ମାଡ଼ରେ କଲବଲ ଜୀବନ ଚାହିଁ ବସିଛନ୍ତି 45 ଲକ୍ଷ ହିତାଧିକାରୀ। ମହଙ୍ଗା ମାଡ଼ରେ କଲବଲ ଲୋକେ। ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍କେ। ଯାହାକୁ ନେଇ ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦେଉଛି 4,000, ଓଡ଼ିଶାରେ ମାତ୍ର 1,000। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଚାତକ ଭଳି ଚାହିଁ ବସିଛନ୍ତି ରାଜ୍ୟରେ ପ୍ରାୟ 45 ଲକ୍ଷରୁ ଅଧିକ ବୁଢ଼ାବୁଢ଼ୀ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ, ମାସିକ ମିଳିବ 3,000। ହେଲେ 5 ମାସ ପରେ ବି ସମ୍ପର୍କ ଚୂଡ଼ାନ୍ତ ନେଇପାରୁନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3,500 ଟଙ୍କା ଭତ୍ତା ମିଳିବ ବୋଲି ଗତ ଜୁଲାଇ ମାସରେ ବଜେଟ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 9 ଆଜିରୁ ପୁଣି କଷିବ ତାପମାତ୍ରା, ବଢ଼ିବ ଶୀତ। ସାମୁଦ୍ରିକ ଝଡ଼ ଫେଙ୍କାଲ ଯୋଗୁଁ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିଲା। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଶନିବାରଠାରୁ ରାଜ୍ୟରେ ଶୀତ ବଢ଼ିପାରେ। 2 ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। 8 ତାରିଖରେ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ 9 ତାରିଖରେ ଅଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 6, 7, 10ରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟପଟେ ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10 ବଡ଼ଦିନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବଢ଼ିଲା ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ସରକାର କର୍ମଚାରୀଙ୍କୁ ବଡ଼ଦିନ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି। ଦେଶରେ 9 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରାୟ 9 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏକୁ 3% ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଜୁଲାଇ 1, 2024 ପୂର୍ବ ତାରିଖରୁ କାର୍ଯ୍ୟକାରୀ ହେବ। ଗୁଜରାଟ ରାଜ୍ୟ ସେବା ଦେୟ ସଂଶୋଧନ ନିୟମ 2016 ଅନୁଯାୟୀ ଡିଏକୁ ବର୍ତ୍ତମାନ 50%ରୁ ବର୍ତ୍ତମାନ 53%କୁ ବୃଦ୍ଧି କରିବାକୁ ଅର୍ଥ ବିଭାଗ ଏକ ପ୍ରସ୍ତାବ ଜାରି କରିଛି। ଜୁଲାଇ ନଭେମ୍ବର ମଧ୍ୟରେ ଥିବା ବଜେୟା ଜାନୁଆରୀ 2025ରେ ଡିସେମ୍ବର ମାସର ଦରମା ଏବଂ ପେନ୍ସନ୍ ସହିତ ପ୍ରଦାନ କରାଯିବ।